ସାର୍ ଏବେ ରିସେଣ୍ଟଲି ଯେଉଁ ନୂଆ ଗାଡ଼ି କିଣିଥିଲେ, ସେ ଖୁସିରେ ଆଜି ପରା ଅଫିସରେ ମଟନ୍ ଭୋଜି। ସବୁଠୁ ଇଣ୍ଟରେଷ୍ଟିଂ କଥା ଜାଣିଛନ୍ତି? ଆମର ଯେଉଁ ଝିଅମାନେ ଅଛନ୍ତି ମ, ଅଫିସର ଝିଅମାନେ, ସେମାନେ କାଳେ ଆଜିକାଲି କ'ଣ ଡାଇଟିଂରେ ଅଛନ୍ତି। ସକାଳୁ ସକାଳୁ ଅଫିସ ଆସିକି ଓଟ୍ସ ସହିତ ଚିଆ ସିଡ୍ସ ଖାଉଛନ୍ତି, ଦିନସାରା ପିଉଛନ୍ତି ଡିଟକ୍ସ ୱାଟର, ଲଞ୍ଚରେ ଖାଉଛନ୍ତି ଫ୍ରୁଟ୍ସ, ଇଭିନିଂରେ ଡ୍ରାଏ ଫ୍ରୁଟ୍। ହେଲେ ମଟନ୍ ଭୋଜି କଥା ଶୁଣି ଆଉ କ'ଣ ଡାଇଟିଂ ହୁଏ? ମୁଁ କହିଲି, ଆରେ କ'ଣ? ନାଇଁ ମ୍ୟାଡ଼ାମ, ଆଜି ଆଉ ଆଜି ନୋ ଡାଇଟିଂ। ମଟନ୍ ଭୋଜିରେ ଡାଇଟିଂ କ'ଣ? ଆଜି ଗୋଟେ ଦିନ ଖାଇଦେବା, କାଲିଠୁ ଡାଇଟିଂ କରିବ। ଆଜ୍ଞା, ମୁଁ କ'ଣ ମିଛ କହୁଛି? ଆପଣ ନିଜେ ଦେଖୁନାହାନ୍ତି। ପାଲାମି ଚାଉଳକୁ ପାଟିଣି ଖାସି, ପାଲାମି ଚାଉଳକୁ ପାଟିଣି ଖାସି। ଆଜି ଦିନ ଡାଇଟିଂ ବନ୍ଦ। ବଢ଼ିଆ ହେଇଛି। ବକ୍ସ ଆଣିନି, ମାଗଣାରେ ମିଳିଲା, ଖାଇଥିଲି। ଆଉ ଆଉ କହି ମାନେ କ'ଣ କହିଲେ, ମୋ ଏକ୍ସପ୍ରେସନ୍ ଆପଣ ଜାଣିପାରୁଥିବେ, ବଢ଼ିଆ ହେଇଛି। କିଏ କରିଛି, କିଏ? ନିନ୍ଦା ଭାଇ। ସେଣ୍ଟ୍ରାଲ। ତାପରେ ଭାଇ ଖାଇବାର ଯୋଉ ଭୋଜି ହେଇଛି, ମେନ୍ ହେଉଛି ଆମ ମାଛ ଜିଏମ୍ କହିଲୁ ସାର୍ ଖାଇବା। ଗାଡ଼ି ନେଇଛନ୍ତି ତ ସେଇ ଖୁସିରେ ସାର୍ ଖାଇବାକୁ ଦେଇଛନ୍ତି। ଏମିତି ବର୍ଷ ବର୍ଷ ଗୋଟେ ଗୋଟେ ଗାଡ଼ି ନେଇଛି, ମଟନ୍ ଭୋଜି ଗୋଟେ ଗୋଟେ ହେଇଯିବ ଆମର, ଆଉ କ'ଣ ଦରକାର ନାହିଁ। ପାଲାମି ଚାଉଳକୁ ପାଟିଣି ଖାସି, ପାଲାମି ଚାଉଳକୁ ପାଟିଣି ଖାସି।